ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଓଡ଼ିଆ ଭାଷାରେ ଶାସନ କରିବା ଜାନକୀ ବାବୁଙ୍କ ସମୟରେ କଂଗ୍ରେସ ହିଁ କରିଥିଲା। ବିଜେଡ଼ିର ଦୀର୍ଘ 24-25 ବର୍ଷର ଶାସନ ଭିତରେ ସେମାନେ ଓଡ଼ିଆକୁ ଆଦୌ କୌଣସି ପ୍ରକାର ଗୁରୁତ୍ୱ ଦେଲେ ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ କରିବେ ବୋଲି, କରିକି ଦେଖାନ୍ତୁ, ତାପରେ ଆମେ ତା ବିଷୟରେ ସମୀକ୍ଷା କରିବା। ଓଡ଼ିଶା ହେଉଛି ଗୋଟିଏ ଭାଷାଭିତ୍ତିକ ପ୍ରଦେଶ, ସାରା ଭାରତବର୍ଷରେ ଏହା ହେଉଛି ପ୍ରଥମ ଭାଷାଭିତ୍ତିକ ପ୍ରଦେଶ, ତେଣୁ ଭାଷା ବେସିସ୍ରେ ଏଇ ରାଜ୍ୟ ଗଠିତ ହୋଇଛି। ତେଣୁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବାରେ କୌଣସି ପ୍ରକାରର ଦ୍ୱିଧା କାହା ମନରେ ରହିବା କଥା ନୁହେଁ। ଉପାନ୍ତ ଅଞ୍ଚଳରେ ଯେଉଁମାନେ ବହୁ ପ୍ରକାରର ଭାଷା ବ୍ୟବହାର କରନ୍ତି, ପଡ଼ୋଶୀ ରାଜ୍ୟର ଭାଷା ମଧ୍ୟ ବ୍ୟବହାର କରନ୍ତି, ଆମେ ସେମାନଙ୍କୁ ବିରୋଧ କରୁନା, ସେମାନେ ଆମର ଅଧିବାସୀ, ସେମାନଙ୍କ ପ୍ରତି ଆମର ଗଭୀର ସମ୍ମାନ ଅଛି, ସେମାନଙ୍କ ଭାଷା ପ୍ରତି ମଧ୍ୟ ସମ୍ମାନ ଅଛି, କିନ୍ତୁ ସରକାର ଓଡ଼ିଆ ଭାଷାକୁ ସଦାବେଳେ ସମ୍ମାନ ଦେବା ଉଚିତ।